ବିଜେପି କଳି ଏବେ ଭୁବନେଶ୍ୱରରୁ ଯାଇ ଝାରସୁଗୁଡ଼ାରେ ପହଞ୍ଚିଲାଣି। ପୂର୍ବରୁ ବିଜେପି ହେଭିୱେଟଙ୍କ ମଧ୍ୟରେ ଲଢେଇ ଦେଖିବାକୁ ମିଳୁଥିବା ବେଳେ ଏବେ ଏହା ଜିଲ୍ଲା ସ୍ତରକୁ ବ୍ୟାପିବାରେ ଲାଗିଛି। ବ୍ରଜରାଜନଗର ଉପନିର୍ବାଚନ ପାଇଁ ବିଜେପି ରାଧାରାଣୀ ପଣ୍ଡାଙ୍କୁ ପ୍ରାର୍ଥୀ କରିବା ପରେ ଝାରସୁଗୁଡ଼ା ଜିଲ୍ଲା ସଭାପତି ଇସ୍ତଫା ଦେଇଛନ୍ତି। ଝାରସୁଗୁଡ଼ା ଜିଲ୍ଲା ବିଜେପି ସଭାପତି କ'ଣ ପାଇଁ ଇସ୍ତଫା ଦେଇଛନ୍ତି ତାହା ଜଣାନାହିଁ ବୋଲି କହିଛନ୍ତି ରାଧାରାଣୀ ପଣ୍ଡା। ଯଦି ମଙ୍ଗଳ ସାହୁଙ୍କ ମନକୁ କୌଣସି ପ୍ରସଙ୍ଗରେ ଆଘାତ ଲାଗିଥାଏ ତେବେ କେନ୍ଦ୍ରୀୟ ଟିମ୍ ଆସିବେ, ବୁଝାଇବେ ଏବଂ ଆଶା ଯେହେତୁ ସେ ଜଣେ ବିଜେପିର ବରିଷ୍ଠ ନେତା ତେଣୁ ମାନିଯିବେ ବୋଲି ସେ କହିଛନ୍ତି। ଦେଖନ୍ତୁ ଟିକେଟ ରେସରେ କିଏ କିଏ ଥିଲେ ମୁଁ ତ ଜାଣିନି, ଆପଣ ମାନେ ଯଦି ଜାଣିଥିବେ ମୁଁ କହିପାରିବିନି, କିନ୍ତୁ ଭାରତୀୟ ଜନତା ପାର୍ଟି ଗୋଟେ ଶୃଙ୍ଖଳିତ ଦଳ ଏବଂ କୌଣସି ବ୍ୟକ୍ତିଗତ କାରଣରୁ ବି ଯଦି ଦେଇଥିବେ ତା ଉପରେ ଆଲୋଚନା ହେବ। ନିଶ୍ଚିତ ଭାବରେ ସେ ଆମର ଜଣେ କାର୍ଯ୍ୟକର୍ତ୍ତା, ଭଲ କାର୍ଯ୍ୟକର୍ତ୍ତା, ତାଙ୍କର ନେତୃତ୍ୱରେ ଜିଲ୍ଲା ଝାରସୁଗୁଡ଼ା ଜିଲ୍ଲା ବହୁତ ଭଲ ଭାବରେ କାମ କରିଛି, ଆଗାମୀ ଦିନରେ ବି କରିବ। ଦେଖନ୍ତୁ ସେ ପର୍ଯ୍ୟନ୍ତ ମୁଁ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇନାହିଁ, ନିଶ୍ଚିତ ଭାବରେ ୟା ପରେ କଥାବାର୍ତ୍ତା ହେବି, ଆମର ଦଳର ବରିଷ୍ଠ ନେତୃତ୍ୱମାନେ ମଧ୍ୟ କଥାବାର୍ତ୍ତା ହେବେ, ଇଏ ଆମ ଘର ଭିତରର କଥା, ନିଶ୍ଚିତ ଭାବରେ ସମାଧାନ ହେବ। ଝାରସୁଗୁଡ଼ା ବିଜେପି ଜିଲ୍ଲା ସଭାପତି ଇସ୍ତଫା ଦେବା ପ୍ରସଙ୍ଗରେ ଉତ୍ତର ରଖିଛନ୍ତି ଦଳୀୟ ମୁଖପାତ୍ର। ଅତି ହାଲୁକା ଭାବେ ଏ ପ୍ରସଙ୍ଗରେ ମାପି ଚୁପି ଉତ୍ତର ରଖିଛନ୍ତି ଦଳୀୟ ମୁଖପାତ୍ର ଦିଲୀପ ମଲ୍ଲିକ। କିଛି ଜାଗାରେ ମନମାଳିନ୍ୟ ଘଟିଥାଏ, ପରବର୍ତ୍ତୀ ସମୟରେ ସବୁ ସଜାଡ଼ି ହୋଇଯିବ ବୋଲି କହିଛନ୍ତି ଦିଲୀପ ମଲ୍ଲିକ। ଦେଖନ୍ତୁ କିଏ କେତେବେଳେ ଟିକେ ମନମାଳିନ୍ୟ ଘଟିଥାଏ, କୋଉଠି କ'ଣ ହେଇଥାଏ, ସେ କଥା ପୁଣି ପରବର୍ତ୍ତୀ ସମୟରେ ସେ କଥା ପୁଣି ସଜାଡ଼ି ହେଇଯିବ। ପୂର୍ବରୁ ସାଂସଦ ଅପରାଜିତା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତଥା ଅନ୍ୟ ବରିଷ୍ଠ ନେତାଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଲାଗିଥିବା ବେଳେ ଏବେ ଏହା ବ୍ୟାପିବା ସ୍ଥିତିକୁ ଜଟିଳ କରିଦେଇଛି। ଝାରସୁଗୁଡ଼ାରୁ ମୁକେଶଙ୍କ ସହ ଭୁବନେଶ୍ୱରରୁ ମଳରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।